ମନ୍ଦାର ଏଇ ଘରେ ରହିବ, କାରଣ ମନ୍ଦାର ରୋହିଣୀ ଦିଦିଙ୍କ ଗେଷ୍ଟ। ମନ୍ଦାର ଅସୁସ୍ଥ, ଆଉ ତାଠାରୁ ବି ବଡ କଥା ହେଲା ରୋହିଣୀ ଦିଦି ଚାହୁଁଛନ୍ତି ମନ୍ଦାରକୁ ସୁସ୍ଥ ଜୀବନକୁ ଫେରେଇ ଆଣିବେ। ତେଣୁ ଆମେ ସମସ୍ତେ ପ୍ଲାନ୍ କରିଥିଲୁ ମନ୍ଦାରକୁ ଗୋଟେ ସୁଯୋଗ ଦବା, ଆମେ ରୋହିଣୀ ଦିଦିଙ୍କ ପାଖରେ ରହିବା। ଆଉ ସେଇ ସବୁ ଜାଣି ମଧ୍ୟ ସମସ୍ତଙ୍କ ମତାମତକୁ ଆଡେଇ ଏଇ ଘରୁ ମନ୍ଦାରକୁ ଧରେଇବା ପାଇଁ ପୋଲିସକୁ ଡାକିଲା କିଏ? ଆଶ୍ଚର୍ଯ୍ୟ କଥା ତ, ମୁଁ ମନ୍ଦାରକୁ ଏ ଘରେ ରହିବାର ପରମିଶନ ଦେଲି, କିନ୍ତୁ ସେଟା ପୋଲିସକୁ ଯାଇ କିଏ କହିଦେଲା? ବଡ ମାମୁଁ, ଭୁଲି ଯାଉନି, ମନ୍ଦାର ହଉଛି ଜଣେ କୁଖ୍ୟାତ ଗୁଣ୍ଡା, ଆଉ ତାର ତ ଶତ୍ରୁ ଅଭାବ ନାହିଁ। ଆଉ ସେମାନେ ତ କେବେ ବି ଚୁପଚାପ ହେଇକି ବସି ରହିବେନି, ସେମାନେ ତ ଖବର ଦେଇପାରନ୍ତି। ଅସମ୍ଭବ। ମନ୍ଦାର କୋଉଠି ଅଛି ସେଟା କେହି ବି ଜାଣିନାହାନ୍ତି, ତାଙ୍କ ଦଳ ଲୋକ ବି ଜାଣିନାହାନ୍ତି। ତାହେଲେ ସେମାନେ କେମିତି, ସେମାନେ ଜାଣିବେ କେମିତି? ରୋ, ରୋ, ରୋ। ତାମାନେ ନିଶ୍ଚୟ କି ସନ୍ଦେହ କରିଛି। ତା ଛଡା ଭଲ କରି ଭାବିଲୁ, ଏମିତି ନୁହେଁ ଯେ ମନ୍ଦାର ଏ ଘରେ ଲୁଚିକି ରହିଥିଲା। ହସ୍ପିଟାଲ ପଳେଇ ଯାଉଛି, ଯୁଆଡେ ଇଚ୍ଛା ସିଆଡେ ଚାଲି ଯାଉଛି। ନିଶ୍ଚୟ ସହରରେ ରହି କିଏ ଜଣେ ତା ଉପରେ ନଜର ରଖିଥିବ, ଠିକ ନା? ବାଜେ ଯୁକ୍ତି କରିବା ବନ୍ଦ କର ରୁ ଭାଇ। ଏସବୁ ବେକାର କଥା କହି ଜମାରୁ ଯୁକ୍ତି କରନି। ମନ୍ଦାର କୌଣସି ଶତ୍ରୁ ଯଦି ମନ୍ଦାର ଉପରେ ନଜର ରଖିଥାନ୍ତା ନା, ଯଦି କି ଜାଣିଥାନ୍ତା ମନ୍ଦାର ଏଇ ଘରେ ରହୁଛି, ତାହେଲେ ପୋଲିସକୁ ଖବର ଦେଇନଥାନ୍ତେ, ସିଧା ଏଇ ଘରକୁ ଆସି ମନ୍ଦାରକୁ ଗୁଳି କରି ମାରି ଦେଇଥାନ୍ତେ। ତେଣୁ ମୁଁ ତମକୁ କହୁଛି, ମନ୍ଦାରର କୌଣସି ଶତ୍ରୁ ପୋଲିସକୁ ଖବର ଦେଇନାହାନ୍ତି, ଖବରଟା ଏଇ ଘରୁ ହିଁ ଯାଇଛି। କିନ୍ତୁ ଘରୁ ଆଉ କିଏ ଖବର ଦବ ଶ୍ୟାମଳି? ସେଇଟା ହିଁ ତ। ତୁ ତ ଆମ ଘରର ସବୁ କଥା ଜାଣିଛୁ, ଯୋଉଠି ଭାଇ ବାବା ନିଜେ ପରମିଶନ ଦେଇଛନ୍ତି ମନ୍ଦାରକୁ ଏ ଘରେ ରହିବା ପାଇଁ, ତାପରେ ସେମାନଙ୍କ ବିରୁଦ୍ଧରେ ଯାଇ କିଏ ଏ କାମ କରିପାରିବ? ସାନମା, ମୁଁ କହିନି ଯେ ଏଇ ଘରର କିଏ ଖବର ଦେଇଛି। ମୁଁ କହିବାକୁ ଚାହୁଁଛି ଯେ ଏଇ ଘରୁ ଖବରଟା ବାହାରକୁ ଯାଇଛି, ଆଉ ଖବରଟା କିଏ ଦେଇଛି ସେଇଟା ମୁଁ ଭଲରେ ବୁଝି ସାରିଛି। ଯଦି ସେ ନିଜ ମୁହଁରେ କୁହେ ତାହେଲେ ଭଲ କଥା, କିନ୍ତୁ ଯଦି ସେ ନ କୁହେ, ତା ମୁହଁରୁ କେମିତି କଥା ବାହାର କରିବାକୁ ପଡିବ ସେଟା ଶ୍ୟାମଳି ବହୁତ ଭଲରେ ଜାଣିଛି। ମାନେ ଏଇ ଘରର କେହି ଖବର ଦେଇନାହାନ୍ତି, ଅଥଚ ଏଇ ଘରୁ ହିଁ ଖବରଟା ଯାଇଛି।